ହାଇ ହ୍ୟାଲୋ ନମସ୍ତେ, ଭଲ ଅଛନ୍ତି ସମସ୍ତେ ଭାଇମାନେ। ବ୍ଲଗକୁ ସ୍ୱାଗତ। ଯୋଉ ଭଳିଆ ଶୀତ ହଉଛି କଣ କରିବା ଭାଇମାନେ, ବଳ ଶୀତ ହଉଛି ଲାଗେ। ଆଉ ଘରେ ଘଣ୍ଟି ଗାଡେଇକି ଶୋଇଛୁ। ମୁଁ ଯାଇଛି ଏଠି ବହୁତ ଜୋରସରେ ଶୀତ ହଉଛି ଭାଇମାନେ, ପ୍ରବଳ ଶୀତ। ଘର ଭିତରେ ଖାଲି ବସିକି ରହିବା କଥା। କଣ କରିବା? ତାର ଭାତ ଖାଇବ, ଭାତ ଖାଇସାରିକି ଶୋଇବ। ତାର ଭାତ ଖାଇବି, ମତେ ଭୋକ ହେଇନି, ଭୋକ ହେଲେ ଖାଇବି। ଏପଟେ ଗରମ କରୁଛି, ଗରମ ଭାତ ଡାଲି ଖାଇବ, ଖାଇକି ରହିବ। ବୋଉ କଣ କରୁଛୁ? ଗରମ କରୁଛୁ ସବୁ? ହଉ ହଉ କରିଦେ। ଆଁ ହଉ ଭଲ। ପଦାକୁ ଆସୁଛୁ କଣ ପାଇଁ? ପଦାକୁ ଯିବି ଶୀତରେ? ମୋର ପଦାକୁ ଶୀତରେ ଦରକାର ନାହିଁ କିଛି ଲୋ ବୋପା। ସେ ଯୋଉ ଭଳିଆ ଶୀତ ହଉଛି। ହଁ ସେଇଆ। ମୋ ବୋଉ ତ ଥରୁଛି ପୁରା ଗୋଟାଇ ପଣ, କରିବ କଣ? କବାଟଟା କାଇଁ ଖୋଲିଦେଲୁ ବୋଉ? ହଁ ହଉ। ଆଉ ଏଇଠି ତ ପବନ ଆସିବ। ହଁ ହଉ।